ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦର ନାମ କ'ଣ? ଉତ୍ତର, ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦର ନାମ କ'ଣ? ଉତ୍ତର, ଉଲୁଲ ହ୍ରଦ, ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଦୀର୍ଘତମ କିମ୍ବା ଲମ୍ବା ନଦୀର ନାମ କ'ଣ? ଉତ୍ତର, ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତର ନାମ କ'ଣ? ଉତ୍ତର, ବରେହିପାଣି ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଏକମାତ୍ର ଭାସମାନ ଜାତୀୟ ଉଦ୍ୟାନର ନାମ କ'ଣ? ଉତ୍ତର, କିବୁଲ ଲାମଜାଓ ଜାତୀୟ ଉଦ୍ୟାନ, ମଣିପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ଆତ୍ମା କୁହାଯାଏ? ଉତ୍ତର, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୂସ୍ୱର୍ଗ କାହାକୁ କହନ୍ତି? ଉତ୍ତର, କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡା କୁହାଯାଏ? ଉତ୍ତର, କୋଣାର୍କ ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଭାରତର ମନ୍ଦିର ମାଳିନୀ ସହର ରୂପରେ କେଉଁ ସହରକୁ ଜଣାଯାଏ? ଉତ୍ତର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ବିହଙ୍ଗ ବିହାର କାହାକୁ କହନ୍ତି? ଉତ୍ତର, ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଉତ୍ତର, ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଦାକ୍ଷିଣାତ୍ୟର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଉତ୍ତର, କାବେରୀ ନଦୀ। ପରବର୍ତ୍ତୀ ପ୍ରଶ୍ନ, କାଗଜ ମୁଦ୍ରା ପ୍ରଚଳନ କରିଥିବା ପ୍ରଥମ ଦେଶର ନାମ କ'ଣ? ଉତ୍ତର, ଚୀନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ତିନୋଟି ସ୍ଥାନକୁ ହୀରକ ତ୍ରିଭୁଜ କୁହାଯାଏ? ଉତ୍ତର, ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି। ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର କାହାକୁ କହନ୍ତି? ଉତ୍ତର, ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଚୋଲଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଡାଲଖାଇ ଏବଂ ରସରକେଲି ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛି? ଉତ୍ତର, ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଉତ୍ତର, ନୀରମହଲ, ଅଗରତାଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ପର୍ବତ ଶିଖରର ନାମ କ'ଣ? ଉତ୍ତର, କାଞ୍ଚନଜୁଙ୍ଗା, ସିକିମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ପ୍ୟାରିସ କୁହାଯାଏ? ଉତ୍ତର, ଜୟପୁର, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର କାଶ୍ମୀର କୁହାଯାଏ? ଉତ୍ତର, ଦାରିଙ୍ଗବାଡି, କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭୁବନେଶ୍ୱର ଓଡ଼ିଶାର ନୂତନ ରାଜଧାନୀ ଭାବେ ଘୋଷିତ ହେଲା? ଉତ୍ତର 13 ଏପ୍ରିଲ 1939 ମସିହା। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖରର ନାମ କ'ଣ? ଉତ୍ତର ଦେଓମାଲି ଶିଖର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଉତ୍ତର କଳିଙ୍ଗ, ଉତ୍କଳ ଏବଂ ଓଡ୍ର ଦେଶ। ପରବର୍ତ୍ତୀ ପ୍ରଶ୍ନ, ହାତୀ ଗୁମ୍ଫା କିଏ ନିର୍ମାଣ କରିଥିଲେ? ଉତ୍ତର ଖାରବେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିଅନ କାହାକୁ କହନ୍ତି? ଉତ୍ତର ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସର୍ବବୃହତ ଜିଲ୍ଲାର ନାମ କ'ଣ? ଉତ୍ତର ଗଞ୍ଜାମ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସର୍ବନିମ୍ନ ଜିଲ୍ଲାର ନାମ କ'ଣ? ଉତ୍ତର ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁଯାୟୀ ଓଡ଼ିଶାର ସର୍ବବୃହତ ଜିଲ୍ଲାର ନାମ କ'ଣ? ଉତ୍ତର ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ କ'ଣ? ଉତ୍ତର ଭୁବନ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ମିଟର ଅଟେ? ଉତ୍ତର 67 ମିଟର। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଉତ୍ତର ଖ୍ରୀଷ୍ଟପୂର୍ବ 261। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟ କେଉଁ ମସିହାରେ ପ୍ରତିଷ୍ଠା ହେଲା? ଉତ୍ତର 1948 ମସିହା ଜୁଲାଇ 26 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନାମ କେଉଁ ମସିହାରେ ପରିବର୍ତ୍ତନ ହୋଇ ଓଡ଼ିଶା ରଖାଗଲା? ଉତ୍ତର 2011 ମସିହା। ପରବର୍ତ୍ତୀ ପ୍ରଶ୍ନ, ଶାବର ଶ୍ରୀକ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର କୋରାପୁଟ।